ସଂସାରୀ ମଣିଷ ଜୀବନ ଜଞ୍ଜାଳରେ ବେଳେ ବେଳେ ଅତିଷ୍ଠ ହୋଇ ତା ମନରେ ବୈରାଗ୍ୟ ଜାତ ହୁଏ ଏବଂ ସେହି ବୈରାଗ୍ୟ କ୍ରମେ ଏତେ ପ୍ରଗାଢ଼ ହୁଏ ଯେ ସେ କିପରି ସେଥିରୁ ନିସ୍ତାର ପାଇବ ସେଥିପାଇଁ ସେ ଗୁରୁ ସଦ୍ଗୁରୁମାନଙ୍କର ଅନ୍ୱେଷଣରେ ଲାଗେ ଏବଂ ପଢ଼ି ଶୁଣି ବା କାହାଠାରୁ ଉପଦେଶ ପାଇ ସେ ଗୁରୁ ଗ୍ରହଣ କରେ। କିଛି ଦିନ ଗଲା ପରେ ସେ ଯେ ଶିଷ୍ୟ ହୋଇଛି ଗୁରୁ ଉପଦେଶ ପାଳନ ପାଇଁ ସେ କଥା ଭୁଲିଯାଏ ଏବଂ ସେ କେବଳ ନିବିଷ୍ଟ ହୋଇ ରହେ ବେଶଭୂଷା ତିଳକ କଣ୍ଠେଇ କୌପୁନୀରେ ଯେ ମୁଁ ଅମୁକ ସମ୍ପ୍ରଦାୟର ଦୀକ୍ଷା ନେଇଛି, ମୁଁ ଅମୁକ ସମ୍ପ୍ରଦାୟର ସନ୍ନ୍ୟାସୀ ହେଇଛି, କିନ୍ତୁ ପ୍ରକୃତରେ ସେ ସଦ୍ଗୁରୁର ଉପଦେଶ ପାଳନ କରେ ନାହିଁ। ଯାହାଦ୍ୱାରା କି ଆଜି ସଂସାରରେ ସନ୍ନ୍ୟାସୀମାନଙ୍କୁ ବାବାଜୀମାନଙ୍କୁ ଦେଖିଲେ ଲୋକ ଭଣ୍ଡ ବୋଲି ବିଚାର କରୁଛନ୍ତି। ସେଥିପାଇଁ ବୈକୁଣ୍ଠନାଥ ବ୍ରହ୍ମଚାରୀ କହିଲେ, ଜଟା ମୁଛମାଳ ଚିତା ଦେହ ସାରା ନୁହେଁ ବୈରାଗ୍ୟର ଚିହ୍ନ, ବୈରାଗୀ ସିଏ ସାଧି ପାରେ ଯିଏ ସର୍ବ ବିଷୟ ସଂଯମ, ଚିତ୍ତ ପରିମଳ ବୁଦ୍ଧି ନିର୍ମଳ ବିହୁନେ ବୃଥା ଏ ବେଶ, ବୈକୁଣ୍ଠ ବଣେ ଜାଣିଥାଅ ଦିନେ ଏ ଖେଳ ହୋଇବ ଶେଷ। ବ୍ରହ୍ମଚାରୀଙ୍କର ଉପଦେଶ ହେଉଛି ଗୁରୁ ଉପଦେଶକୁ କାୟ ମନୋବାକ୍ୟରେ ନିଜେ ଦୈନନ୍ଦିନ ଜୀବନଚର୍ଯ୍ୟାରେ ଆଚରଣ କରିବା। ବିନା ଅଭ୍ୟାସ ବିନା ଆଚରଣରେ କାହାରି କୌଣସି ସାଧନା ସଫଳ ହୋଇ ନାହିଁ। ଗୁରୁ ଉପଦେଶ ଅଟେ ତୋ ସର୍ବସ୍ୱ ଦୃଢ଼ ଭାବେ ତାହା ପାଳ, ତେଜ ସବୁ ପ୍ରୀତି ପ୍ରଭୁ ପ୍ରେମେ ମାତି ରଖ ସେ ଶେଷ ସମ୍ବଳ। ପ୍ରକୃତରେ ଯଦି ଜୀବନକୁ ସଫଳ କରିବାକୁ ଚାହଁ, ଯଦି ଜୀବନରେ ମୁକ୍ତି ଚାହଁ, ଯଦି ଜୀବନରେ ଆନନ୍ଦ ଚାହଁ, ତାହେଲେ ଗୁରୁ ଉପଦେଶକୁ ପାଳନ କରିବା ନିହାତି ଦରକାର। କେବଳ ଦାଢ଼ି ଜଟା ଚିତା ଚୈତନ୍ୟରେ ଏହା କେବେ ତୁମର ଲକ୍ଷ୍ୟ ସଫଳ ହୋଇପାରିବ ନାହିଁ।